ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ଯୌତୁକକୁ ନେଇ ବରପକ୍ଷ ଓ କନ୍ୟାପକ୍ଷଙ୍କ ମଧ୍ୟରେ ମାରପିଟ୍ ହୋଇଛି। ସାଧାରଣତଃ ଇଣ୍ଡିଆନ ୱେଡିଂରେ କିଛି ନା କିଛି ଡ୍ରାମା ଦେଖିବାକୁ ମିଳିଥାଏ। ବିବାହ କାର୍ଯ୍ୟକ୍ରମରେ କେତେବେଳେ ପ୍ରୋସେସନକୁ ନେଇ ବରଯାତ୍ରୀଙ୍କ ମଧ୍ୟରେ ଝଗଡ଼ା ତ ଆଉ କେତେବେଳେ ଖାଇବାକୁ ନେଇ ବରପକ୍ଷ କନ୍ୟାପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଏମିତି ବି ପରିସ୍ଥିତି ସୃଷ୍ଟି ହୋଇଛି ବାହାଘର ମଝିରେ ବର ଓ କନ୍ୟାଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଛି, ଏପରିକି ଅତିଥିଙ୍କ ମଧ୍ୟରେ ବାଡ଼ିଆ ପିଟା ମଧ୍ୟ ହୋଇଛି। ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ଯୌତୁକକୁ ନେଇ ବରପକ୍ଷ ଓ କନ୍ୟାପକ୍ଷଙ୍କ ମଧ୍ୟରେ ମାରପିଟ୍ ହୋଇଛି। ଏ ଘଟଣା ହେଉଛି ପଞ୍ଜାବର ଫଜିଲକା ଜିଲ୍ଲାର ବୋଲି ସୂଚନା ମିଳିଛି। ଏ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓ ଟ୍ୱିଟରରେ ସେୟାର କରାଯିବା ସହ କ୍ୟାପସନରେ ଲେଖା ହୋଇଛି, ପଞ୍ଜାବର ଫଜିଲକା ଜିଲ୍ଲାର ଏକ ବିବାହ କାର୍ଯ୍ୟକ୍ରମରେ ଯୌତୁକକୁ ନେଇ ଗଣ୍ଡଗୋଳ ହୋଇଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯିଏ ଯାହାକୁ ପାଇଲା ତାକୁ ଧରି ପିଟୁଛନ୍ତି। କାହା ହାତରେ ବାସନ ତ ଆଉ କାହା ହାତରେ ଚେୟାର ଓ ଚପଲ, ଆଉ କିଏ ହାତରେ ଇଟା ଧରି ଆକ୍ରମଣ କରୁଛନ୍ତି। ଏମାନଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ଅଛନ୍ତି। ଭିଡ଼ିଓ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଏଠି ଖଣ୍ଡ ଯୁଦ୍ଧ ଲାଗିଛି ଓ ସମସ୍ତଙ୍କ ରାଗ ଚରମ ସୀମାରେ। ଭିଡ଼ିଓକୁ ନେଇ ୟୁଜର୍ସ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଜଣେ ଚେୟାର ଫିଙ୍ଗିଲେ ଓ ଅନ୍ୟ ଜଣେ ଏହାକୁ ଧରି ପଳାଇଲେ, କି ଚମତ୍କାର। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଅତିଥିଙ୍କ ପାଇଁ ମାଗଣା ମନୋରଞ୍ଜନ। ଏପରି ସେମାନେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, କୈଳାସ ଟିଭି। Mancheshwar International School, admission open from play group to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 700-820-7812.